ଅତୃପ୍ତ ଆତ୍ମା। ଏହା ଏମିତି ଏକ ସିରିଏଲ୍ ଥିଲା ଯାହା ଦେଖିଲେ ବହୁତ ଡର ଲାଗୁଥିଲା ଆଉ ବହୁତ ଭୟାନକ ସିରିଏଲ୍ ସେତେବେଳେ ଟାଇମ୍ର ଥିଲା। ଠିକ୍ ଶୁକ୍ରବାର ସନ୍ଧ୍ୟା 7:30 ଯେତେବେଳେ ହେଇଯାଏ, ଆମ ସମସ୍ତେ ପିଲାଦିନେ ଯେତେବେଳେ ପାଠପଢ଼ା ଛାଡ଼ି ଆମେ ସବୁ ଟିଭି ଆଗରେ ବସି ପଡ଼ୁଥିଲେ, କେତେବେଳେ ହଉ ସାହି ପଡ଼ିଶାଙ୍କ ସହିତ ହଉ କି କେତେବେଳେ ଘର ଲୋକଙ୍କ ସହିତ ହଉ ମିଶିକି ଦେଖୁଥିଲେ। ଆଉ ରାତିରେ ଆମକୁ ଏହା ଦେଖି ଜ୍ୱର ବି ହେଇଯାଉଥିଲା, ଡର ବି ଲାଗୁଥିଲା ଆଉ ଗାଳି ବି ଶୁଣୁଥିଲେ। କିନ୍ତୁ ଏଇ ସିରିଏଲ୍ଟି କିଛି ଏପିସୋଡ଼୍ସ ପରେ ଅଫେୟାର ହେଇଯାଇଥିଲା। ଆଉ ଯାହା ଯେତିକି ମନେ ଅଛି ସେ ସମୟରେ ୟାର ସାଉଣ୍ଡ ଇଫେକ୍ଟ ପାଇଁ କିଛି ଲୋକଙ୍କୁ ବହୁତ ଏଇଟା ଇଫେକ୍ଟ ପକାଇଥିଲା, ଯାହା ସେତେବେଳେ ଶୁଣିବାକୁ ମିଳିଥିଲା। ମୋର ଯାହା ଯେତିକି ଟିକେ ମନେ ଅଛି, ତ ମୋର ସମସ୍ତଙ୍କୁ ଅନୁରୋଧ ଅଛି ଯାହା ପାଖରେ ବି କିଛି ବି ୟାର କ୍ଲିପ୍ ଅଛି, ଯେଉଁମାନେ ମୋତେ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ୍ ଫେସବୁକ୍ରେ ଶୁଣୁଛନ୍ତି, କିଛି ବି ଯଦି ୟାର କଣ୍ଟେଣ୍ଟ ଅଛି ସମସ୍ତଙ୍କୁ ଅନୁରୋଧ ୟୁଟ୍ୟୁବ୍ରେ ଏଇଟାକୁ ଛାଡ଼ିବା ପାଇଁ। କାରଣ ଅଲରେଡ଼ି ୟୁଟ୍ୟୁବ୍ରେ ଗୋଟେ ଏପିସୋଡ଼ ୟାର ଅଛି, କିନ୍ତୁ ସେଇଟା ସେ ସ୍ପ୍ଲିଟ୍ କରିକି ଦେଇଛନ୍ତି, ଗୋଟେ ଏପିସୋଡ଼କୁ ସ୍ପ୍ଲିଟ୍ କରିକି ଦେଇଛନ୍ତି। କିନ୍ତୁ ଏଣ୍ଟାୟାର ଏପିସୋଡ଼କୁ ଦେଖିବାକୁ ଆଉ ଥରେ ଭାରି ଇଚ୍ଛା, କାରଣ ସେତେବେଳେ ଡରିକି ଦେଖି ବି ହେଉନଥିଲା, ଗାଳି ବି ଶୁଣିବାକୁ ପଡ଼ୁଥିଲା କାହିଁକି ଦେଖୁଥିଲେ ବୋଲି। ତ ସେଥିପାଇଁ ଯେଉଁମାନ ପାଖରେ ବି ଅଛି ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ୟାର ସିଡ଼ି ମଧ୍ୟ ମିଳୁଥିଲା ସେ ସମୟରେ, କିନ୍ତୁ ଭୟ ଯୋଗୁଁ ଦେଖି ହୁଏନି। ଆଉ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ ଯେ କେଉଁମାନଙ୍କ ପାଖରେ ୟାର କିଛି କଣ୍ଟେଣ୍ଟ ଅଛି କି ୟାର କିଛି ଆପଣଙ୍କ ପାଖରେ ସିଡ଼ି ଯଦି ବି କିଛି ଆଭେଲେବଲ୍ ଅଛି, ଆଉ ଏଟାକୁ କେମିତି ଆଉ ଥରେ ୟୁଟ୍ୟୁବ୍ରେ ଦେଇ ହେବ, କାରଣ ଆମେ ସମସ୍ତେ ଏଇଟାକୁ ଆଉ ଥରେ ଦେଖିପାରିବା। ଯଦି DD6 ଯଦି ଆଉ ଥରେ ବି ଯଦି ଦେଉଥିବ ତାହେଲେ ମୋତେ କୁହନ୍ତୁ କି କେଉଁ ଟାଇମ୍ରେ ଦେଉଛି, କେଉଁଥିରେ ଦେଉଛି, ଆମେ ଆଟଲିଷ୍ଟ ଟିକେ ଦେଖିପାରିବା ଆଉ ସେସବୁକୁ ମନେ ପକାଇ ପାରିବା।